ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି 7ଟା ବେଳେ ରେଡ଼ି ହେଇକି ବାହାରି ଯାଇଥିଲି ମୋର କମ୍ପ୍ୟୁଟର। ଯେଉଁଭଳି ଭାବରେ ଶୀତ ହେଉଛି, ନ କହିଲେ ଭଲ। ଯେହେତୁ ଆମର ମ୍ୟାମ୍ ଆସିନାହାନ୍ତି, ତ ମୁଁ କ'ଣ କରିବି? ସେଥିପାଇଁ ଟିକେ ଠିଆ ହେଇକି ଏଇଠି ଖରା ଖାଉଥିଲି। ସମସ୍ତେ ଆସିସାରିଲା ପରେ ଆସି ଦେଇଥିଲେ ଆମର ଲିଜା ଆଉ ମିତା ମ୍ୟାଡ଼ାମ୍, କାହିଁକିନା ସେମାନେ ଅଫିସିଆଲ ଲୋକ। ପରେ ଆମର ଆରମ୍ଭ ହେଇଯାଇଥିଲା ପ୍ରାକ୍ଟିକାଲର କ୍ଲାସ୍। ଯାହା ବି ପାଠ ଦିଆଯାଇଥାଏ, ମୁଁ ସବୁ କରିକି ଆସେ। ପାଠ ସହିତ ମୁଁ ଭିଡ଼ିଓ ବି କରିବାକୁ ଜମା ବି ଭୁଲେନି, କାହିଁକିନା ମୁଁ ଗୋଟେ ବ୍ଲଗର ନା। ଘରକୁ ଆସିଲା ପରେ ଭାଉଜ ଆମର ଏଇଠି ଆଳୁ କିଛି ସିଝେଇ ଦେଇଥିଲେ। ସେଥିରେ ମୁଁ କିଛି କଟା ଧନିଆ ପତ୍ର, ତା ସହିତ ଲୁଣ ଆଉ ଲଙ୍କା ପାଉଡ଼ର ପକେଇକି, ବିଶ୍ୱାସ କରିବେନି, ସବୁ କାମରେ ମୋ ମାଇଣ୍ଡ ଚାଲୁ ନ ଚାଲୁ, ଖାଇବା କାମରେ ତ ନିଶ୍ଚିନ୍ତ ଚାଲିବ। ସେଥିପାଇଁ ମୁଁ ସବୁ କିଛି ପକେଇକି ତାକୁ ଚକଟିକି ଭାବିଥିଲି, ଏଥିରେ ମୁଁ ଆଜି ବନେଇବି ଆଳୁ ପରଟା। ଆଳୁ ପରଟା ବନେଇବା ପୂର୍ବରୁ ଅଟାକୁ ଚକଟିକି କିଛି 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବେ, ତାହେଲେ ସେ ନରମ ହେବ। ଛୋଟ ଛୋଟ ଏମିତି ଗୋଲ ଆକାରରେ କରିକି ରଖିଦେଲି। ତାପରେ ଗୋଲ କରିକି ପୁରା ରୁଟି ଏମିତି ବେଲି ସାରିଲା ପରେ ସେ ଯେଉଁ ଆଳୁ ଚକଟାକୁ ପୁରା ଏମିତି ଲିପା ପୋଛା କରିଦେଲି। ବିଶ୍ୱାସ କରିବେନି, ମୁଁ ଛୋଟବେଳୁ ଏମିତି ଯେଉଁ ତ୍ରିଭୁଜ ଭଳିଆ ପରଟା ଖାଇକି ଆସିଛି। ସେଥିପାଇଁ ଭାବିଲି, ଆଜି ବି ସେଇ ତ୍ରିଭୁଜ କରିଦେବି। ଏମିତି ମାନଚିତ୍ର ହେଇଯିବ ବୋଲି ମୁଁ ତ କେବେ ବି ଭାବିନଥିଲି।